ପ୍ରତିଟି ଶେଷରୁ ହୁଏ ଏକ ନୂଆ ଆରମ୍ଭ। କିନ୍ତୁ କିନ୍ତୁ ଶେଷ ଯେତେବେଳେ ଶ୍ମଶାନରେ ଚିତା, ତାପରେ ତ ଖାଲି ମାଟି ଆଉ ମାଟି। କିନ୍ତୁ କହିଲେ ଦେଖି, ଶ୍ମଶାନର ଚିତା କ'ଣ କେବେ ଦୀପଶିଖା ହୋଇପାରେ? ତା ପୁଣି ସମସ୍ତ ଅନ୍ଧକାରକୁ ଦୂର କରିପାରେ? ଦେଶ ଦୁନିଆରେ ମୁକ୍ତିର ବାଟକୁ ଆଲୋକିତ କରିପାରେ? ହଁ, ଯେଉଁ ପ୍ରାଣ ଦେଶ ପାଇଁ, ଜାତି ପାଇଁ, ସାଧାରଣ ମଣିଷର ମୁକ୍ତି ପାଇଁ ଉତ୍ସର୍ଗ ହୋଇଥାଏ, ସେ ଶହୀଦର ଚିତା ବିସ୍ଫୋରକ। ସେ ଖାଲି ଜଳେ ନା, ଜାଳି ପୋଡ଼ି ଧସେଇ ଦିଏ। ସ୍ୱପ୍ନ ବିଳାସରେ ଅନ୍ୟମନସ୍କ ହୋଇପଡ଼ିଥିବା ଲୋକଟିକୁ ପଛରୁ ଆସି ହଲେଇ ଦିଏ। ଥରି ଉଠେ ମନର କୋଣ କୋଣ, ନିରାପଦ ଖୋଳପା ଭିତରେ ମୁହଁ ପୁରାଇ କୌଣସି ପ୍ରକାର ବଞ୍ଚିଯାଇଥିବା ମଣିଷଟି ଛାଡ଼ି ଛୁଡ଼ି ହୋଇ ଠିଆ ହୁଏ। ସେ ଚିତା ଅଶ୍ରୁ ନୁହେଁ, ମାଗେ ଆଉ ଏକ ଉତ୍ସର୍ଗୀକୃତ ପ୍ରାଣ। ସେହି ଚିତା ଲକ୍ଷ ଲକ୍ଷ ମଣିଷର ପ୍ରାଣରେ ଜଗାଏ ମୁକ୍ତିର ମଶାଲ। ଏମିତି ଏକ ଅମର ପ୍ରାଣ ବାଜି ରାଉତର ଗାଥା ଚାଲନ୍ତୁ ଶୁଣିବା କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଲେଖନୀରୁ। ଜଳି ଉଠି କ୍ଷଣଙ୍କ ସକାଶେ, ଜଳି ଉଠି କ୍ଷଣଙ୍କ ସକାଶେ, ସାର୍ଥକ କରଇ ଯଥା ଚିରନ୍ତନେ ମନ୍ଦ ଉପହାସେ। ଏ ଶିଖା ଦେଇଛି ଆଜି ଇତିହାସେ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ମୃତ୍ୟୁହୀନ ପ୍ରାଣ। ନିରନ୍ନ ଏ ଜନତାକୁ ଦେଇଛି ଏ ତାହାର ଚାଳକ, ନିରନ୍ନ ଏ ଜନତାକୁ ଦେଇଛି ଏ ତାହାର ଚାଳକ, କ୍ଷୁଦ୍ର ଏକ ନାଉରୀ ବାଳକ, ବାହିବାକୁ ଏ ଦେଶର ତରି, ଭିଡ଼ି ନାଇଁ ଘାଟେ ନା ନାଉରିଆ ପାରେଖିରେ ମରି। ପଛୁ କିଏ ଡାକୁଛି ତୁହାଇ, ପଛୁ କିଏ ଡାକୁଛି ତୁହାଇ, ରହ ରହ ଆରେ ଶିଶୁ ଛିଡ଼ା ହୁଅ ବାରେ ଯାଅ ନାହିଁ। ଅଛି ଝଡ଼, ଅଛି ରାଜା, ଅଛି ପୁଣି ରାଜାର ସୈନ, ଗରଜୁଛି କଳା ମେଘ ଝଡ଼ ରାତି ହୋଇନାହିଁ ଦିନ, ଫୁଲି ଫୁଲି ନାଚେ ନଈ ପାଣି, ଅନ୍ଧାରରେ ଖାଲ ବିଲ କିଛି ତ ହେଉନାହିଁ ଜାଣି। ଶାଳବନୁ ମହାବଳ ରଡ଼ି, ଶାଳବନୁ ମହାବଳ ରଡ଼ି, ଭାସି ଆସେ ବଣ ବିଲେ ଖେଳାଇ ଯେ ଭୟର ନହଡ଼ି। ଏଡ଼ିକି ସେ ଅମାନିଆ ପିଲା, ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳି ଗୁଳା ରାଜା ଝଡ଼ କିଛି ନ ମାନିଲା, ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଡ଼ି। ଝଡ଼ଠାରୁ ସେ ଯେ ବଡ଼, ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳ, ମେଘଠାରୁ ଆହୁରି ସେ କଳ, ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳ। ରାତି ପରି ହୁଏ ବାଟ ବଣା, ପଥ ଭୁଲି ଏଣେ ତେଣେ ବହିଯାଏ ସେ ପରା ଝରଣା। ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଲୁହାର ଫୌଜ, ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା, ମାଟି ଖାଲି ମାଟି, ମାଟି ଖାଲି ମାଟି।